ଜୟ ଜଗନ୍ନାଥ। ଏବେ ଗୋଟେ ଚାଲିଛି, ଟ୍ରେଣ୍ଡ ଚାଲିଛି। ସେ ଟ୍ରେଣ୍ଡ ହେଉଛି କ'ଣ ନା ହ୍ୟୁମାନ୍ ସାଗର। ଯେଉଁ ହ୍ୟୁମାନ୍ ସାଗର ନାମକ ଯେଉଁ ଟ୍ରେଣ୍ଡ ବର୍ତ୍ତମାନ ଚାଲିଛି, ଆଗରୁ ତ ଯାହା କଲ କଲ, ଏବେ ବି ଛାଡ଼ୁନ। କାହିଁକି କହିଲୁ? ରୋଜଗାର, ତାକୁ ଧରିକି ରୋଜଗାର କଲ, ବହୁତ ରୋଜଗାର ହେଲା ସମସ୍ତଙ୍କର। ମ୍ୟୁଜିସିଆନ୍ ଯେତେ ଅଛନ୍ତି ଏବଂ ଯେତେ ମଧ୍ୟ ତାଙ୍କ ସହିତ ରହିଥିଲେ, ସମସ୍ତଙ୍କର ଭଲ ରୋଜଗାର ହେଇଛି। ଏମିତି ଗୋଟେ କାମ ଯାହା ହଉ କରିପାରିଲ ଯେ ସାରା ଓଡ଼ିଶା, ସାରା ଭାରତ, ପୃଥିବୀରେ ମଧ୍ୟ ଗୋଟେ ନାଁ ପଡ଼ୁଛି। ଯାହା ହଉ, ଓଡ଼ିଶାରେ ଜଣେ ସିଙ୍ଗର ଥିଲେ, ତାଙ୍କୁ ତାଙ୍କର ନିଜ ଲୋକମାନେ, ପାଖ ଲୋକମାନେ ଡିପ୍ରେସନରେ ରଖିକି ମାରିଦେଲେ। ସେ କିଏ ମାରିଲା, କ'ଣ ମାରିଲା, ସେଟା ଅଲଗା କଥା। କିନ୍ତୁ ଜଣେ ଏତେ ସୁନ୍ଦର ଏବଂ ସୁଲଳିତ କଣ୍ଠ ପାଇଥିବା ଜଣେ ବ୍ୟକ୍ତିଙ୍କୁ ଏତେ ଯେ କଷ୍ଟ ଦିଆଯାଇପାରେ, ଏସବୁ ସୋସିଆଲ ମିଡ଼ିଆରୁ ଜାଣିବାକୁ ମିଳୁଛି। ସତରେ ଜଣେ ଏତେ ବଢ଼ିଆ ମଣିଷ, ତା ଜୀବନରେ ବି ଏତେ କଷ୍ଟ ଥାଇପାରେ। ଏବଂ ଯେଉଁମାନେ ବି ଏଥିରେ ସମ୍ପୃକ୍ତ ଅଛନ୍ତି, ସେମାନେ ତ କେବେ ନିଜକୁ କ୍ଷମା ଦେଇପାରିବେ ନାହିଁ। ତାପରେ ଏହାକୁ ଆଧାର କରିକି ବହୁତ ଲୋକଙ୍କର ବଢ଼ିଆ ବଢ଼ିଆ ରୋଜଗାରର ସବୁ ବାଟ ଫିଟିଛି। ପ୍ରଥମେ ଚିନ୍ତା କରିବା ଦରକାର ଥିଲା ଯେ ଏଭଳି ଲୋକକୁ ଆମେ କେଉଁଭଳି ଭାବରେ ବ୍ୟବହାର କରିବା ଉଚିତ। ତା'ର ଶରୀର ଖରାପ ହେଲା, ସଙ୍ଗେ ସଙ୍ଗେ ନିଶ୍ଚିତ ଭାବରେ ଡକ୍ଟର ଚିକିତ୍ସା କରି ତାଙ୍କୁ ବିଶ୍ରାମ ଦେବା ଦରକାର ଥିଲା। ଗୀତ ତ ଆଜି ନାହିଁ କାଲି ତ ଗାଇପାରିବେ। ତେଣୁ ଶରୀରଟାକୁ ଆଗ ରକ୍ଷା କରିବା ପାଇଁ ନିହାତି ଯେଉଁମାନେ ପାଖ ଲୋକ ଥିଲେ, ନିହାତି ଚିନ୍ତିତ ହେବା କଥା। 90% ଶରୀରରେ ସଂକ୍ରମଣ ହେଇଗଲାଣି, ଶୋଇଥିଲ କେଉଁଠି? ଆଜି ସମସ୍ତେ, ଯାହାର ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଅଛି କି ଯିଏ ଯାହା ଗୋଟେ ଫେସବୁକ୍ରେ ହେଉ କି ୟୁଟ୍ୟୁବରେ ହେଉ ଆକାଉଣ୍ଟଟେ ଖୋଲିଛି, ସମସ୍ତେ କହି ଚାଲିଛନ୍ତି। କେବଳ କହିବାଟା ହିଁ ସାର, ଏଇ ଯେମିତି ମୁଁ କହୁଛି। ତେଣୁ ଚିନ୍ତା କରିବା ଦରକାର ଯେ ଏଇଭଳି ଆହୁରି ବହୁତ ଲୋକ ଅଛନ୍ତି ଡିପ୍ରେସନରେ, ସେମାନଙ୍କୁ ଏ ଡିପ୍ରେସନରୁ ବାହାର କରାଯାଉ। କଳାକାର ବର୍ତ୍ତମାନ କ'ଣ ହେଲାଣି ନା ସମସ୍ତେ ପ୍ରାୟ, ମୋର ଗୋଟେ ସ୍ତ୍ରୀ ଅଛି, ମୁଁ ଦେଖିଲା ବେଳକୁ ଆଉ ଜଣଙ୍କ ସହିତ ଅଛି। ମୋର ଗୋଟେ ସ୍ୱାମୀ ଅଛି, ମୁଁ ଦେଖିଲା ବେଳକୁ ଆଉ କାହା ସହିତ ଅଛି। ଏହାର ମାନେ କ'ଣ? ତ ଏସବୁ କରିବା ବନ୍ଦ କରନ୍ତୁ। କଳା ହେଉଛି ଭଗବାନଙ୍କ ପ୍ରଦତ୍ତ ଜିନିଷ, ତାକୁ ଜମା ଅପମାନ ଦିଅନ୍ତୁ ନାହିଁ। କଳାକାର ହେଲେ ବୋଲି ଆପଣ ଯା ଇଚ୍ଛା ତାହା କରିବେ, କଳାକାର ହେଲେ ବୋଲି ମଦ୍ୟପାନ କରିବେ, ନିଶାସକ୍ତ ହେବେ, ତ ଆପଣଙ୍କ ଠାରୁ ସଂସାର ଶିଖିବ କ'ଣ? ଦୁଃଖ ତ ସମସ୍ତଙ୍କ ପରିବାରରେ ଅଛି, କାହା ଜୀବନରେ ଦୁଃଖ ନାହିଁ। ତଥାପି ସେ ଦୁଃଖକୁ ଚାପି ରଖି ସଂସାରର ମଙ୍ଗଳ ବା ହିତ ହେବ ଯେଉଁଟା, ସେଇ କାର୍ଯ୍ୟ ହିଁ କରନ୍ତୁ। ଅଯଥାଟାରେ ଜଣେ ଚାଲିଗଲା ପରେ ଆମେ ତା ବିଷୟରେ ମାସେ କାଳ ଧରିକି ଗପିବା, ଲୋକ ସେଇଆକୁ ଶୁଣିବେ, ସେଇଆକୁ ଶୁଣିବେ, ଆଉ କିଛି ନାହିଁ। ତେଣୁ ଯେଉଁମାନଙ୍କୁ ଆମେ ସୁରକ୍ଷା ଦେବା ପାଇଁ ଚେଷ୍ଟା କରିବା, ତାଙ୍କର ଯାହାକୁ ଆମେ ଭଲ ପାଉଛନ୍ତି, ବାସ୍ତବରେ ଭଲ ପାଉଛନ୍ତି, ତାଙ୍କୁ କେବେ ହରାଇବା ପାଇଁ ଦିଅନ୍ତୁ ନାହିଁ। ବୟସ ହେଲା, ବାର୍ଦ୍ଧକ୍ୟ ହେଲା, ଲତା ମଙ୍ଗେଶକର ବୟସ ହେଲା, ଗଲେ। ତେଣୁ ଅଯଥାଟାରେ କୌଣସି କଳାକାରଙ୍କୁ ଏମିତି ଅସୁବିଧାରେ ପକାନ୍ତୁ ନାହିଁ। ଯେଉଁମାନେ ଚା ବିରୁଦ୍ଧରେ ବି କହୁଛନ୍ତି, ନିଶ୍ଚିତ ଭାବରେ କିଛି ଧୂଆଁ, ନିଆଁ ନଥିଲେ ଧୂଆଁ ବାହାରିବନି। ତେଣୁ କିଛି ତ ପ୍ରୋବ୍ଲେମ୍ ରହିଛି। ଯାହା ହଉ, ସମସ୍ତଙ୍କୁ ମୋର ନିବେଦନ ଯେ କଳାର ପୂଜାରୀ ଯେଉଁମାନେ ଅଛନ୍ତି, ସେମାନେ ଭଗବାନଙ୍କର ପୂଜାରୀ ଭାବି ନିଜକୁ ସୁସ୍ଥ ମାର୍ଜିତ ରଖନ୍ତୁ ଏବଂ କଳା ଜଗତକୁ ସୁନାମଧନ୍ୟ କରନ୍ତୁ। କଳାକୁ ଜମା ନଷ୍ଟ କରନ୍ତୁ ନାହିଁ କିମ୍ବା କଳାକୁ ନିନ୍ଦିତ କରନ୍ତୁ ନାହିଁ। କଳା ଏକ ମହତ୍ ଗୁଣ। ଭଗବାନ କୃଷ୍ଣଙ୍କର ବଂଶୀ ସ୍ୱନରେ ଗାଈ ଗୋପାଳ ସମସ୍ତେ ମୋହିତ ହେଉଥିଲେ। ଭଗବାନ ନିଜେ ବଂଶୀ ବାଦନ କରୁଥିଲେ, ମା ସରସ୍ୱତୀ ବୀଣା ବାଦନ କରନ୍ତି। ତେଣୁ କଳା ଏକ ଛୋଟିଆ କଥା ନୁହଁ। ତେଣୁ କଳାକୁ ନିନ୍ଦା ଦିଅନ୍ତୁ ନାହିଁ କି କଳାକୁ ଧରିକି ଆପଣ ଏ ଯେଉଁ ଅସାମାଜିକ କାର୍ଯ୍ୟ କରନ୍ତୁ ନାହିଁ। ସମସ୍ତଙ୍କୁ ନମ୍ର ନିବେଦନ। ଜୟ ଜଗନ୍ନାଥ, ଜୟ ଗୁରୁଦେବ।